ପିଲାମାନେ ଆଜିର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଆଜିର କାଳାଂଶରେ ଆମେ ପାର୍ଥକ୍ୟ ଦର୍ଶାଅ କରିବା। ତ ମୁଁ କିଛି ଏକ୍ଜାମ୍ପଲ୍ ନେଉଛି। ଦେଖ ଅଛି ପାର୍ଥକ୍ୟ ଦର୍ଶାଅ ଜଳଜ ଉଦ୍ଭିଦ ଓ ଆର୍ଦ୍ରଭୂମିଜ ଉଦ୍ଭିଦ। ତା ଅର୍ଥ ପାର୍ଥକ୍ୟ ଦର୍ଶାଅ କହିଲା ଆମେ ଯେଉଁ ଦୁଇଟା ଆର୍ଦ୍ରଭୂମିଜ ଆଉ ଜଳଜ ଉଦ୍ଭିଦ ଦେଇଛି ତା ଭିତରେ କ'ଣଟା ଡିଫରେନ୍ସ ବା କ'ଣଟା ଅଲଗା ଅଛି। ତାହେଲେ କ'ଣଟା ଅଲଗା ଅଛି ଦେଖ ଦେଇଛି ଜଳଜ ଉଦ୍ଭିଦ ଯେଉଁ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରେ ତାହାକୁ ଜଳଜ ଉଦ୍ଭିଦ କୁହାଯାଏ। କିନ୍ତୁ ଆର୍ଦ୍ରଭୂମିଜ ଉଦ୍ଭିଦ କହିଲେ କ'ଣ ନା ଆର୍ଦ୍ରଭୂମିଜ ଉଦ୍ଭିଦ ଅଧିକ ଜଳ ଆବଶ୍ୟକ କରେନି। ତାହେଲେ ସେ କ'ଣ କରେ ନା ଯେଉଁ ଉଦ୍ଭିଦ ମାଟି ତଳୁ ଜଳ ସଂଗ୍ରହ କରି ପଡ଼େ ତାହାକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ତା ଅର୍ଥ ଇଏ ତାଙ୍କ ଭିତରେ ଅଲଗା ଅଛି। ଇଏ ଅଧିକ ଜଳ ଆବଶ୍ୟକ କରେ କିନ୍ତୁ ଇଏ ଅଧିକ ଜଳ ଆବଶ୍ୟକ କରେ ନାହିଁ। ତ ଏଇଙ୍କ ଭିତରେ ଏହାର ଉଦାହରଣ ହେଲା କଇଁ, ପଦ୍ମ, ଚିଙ୍ଗୁଡ଼ିଆ ଦଳ ଇତ୍ୟାଦି। ଆଉ ଇଏ ହେଲା ଆମ୍ବ, ପଣସ, କଦଳୀ ଇତ୍ୟାଦି। ତ ସେହିପରି ମୁଁ କିଛି ପ୍ରଶ୍ନ ଦେବି ତାକୁ ଆମେ ଖାତାରେ କରିବା।